ସବୁଥର ଭଳି ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ପ୍ରସ୍ତୁତ ହୋଇଥିବା ଅମଲାମାନଙ୍କ ଦ୍ୱାରା ଯେଉଁ ଚିଠାଟି ପ୍ରସ୍ତାବ ହୋଇଛି, ଯେଉଁ ଲେଖାଟି ତିଆରି ହୋଇଛି, ତାକୁ ହିଁ କେବଳ ପଢ଼େଇଛନ୍ତି, ଦୋହରେଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ମନକୁ କିଛି କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ କହିଲେ ନାହିଁ ଏବଂ ଓଡ଼ିଶାବାସୀ ତାଙ୍କ ମନ କଥା ଶୁଣିବାରୁ ବଞ୍ଚିତ ରହିଲେ ଦୀର୍ଘ 19 ବର୍ଷ ଧରି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେନ୍ଦ୍ର କରିଥିବା ରାସ୍ତାରେ ଯିବାକୁ ପସନ୍ଦ କରିବେ ବା ରାଜ୍ୟ କରିଥିବା ରାସ୍ତାକୁ ପସନ୍ଦ କରିବେ, ଏଭଳି ପ୍ରଶ୍ନ ପଚାରୁଥିବା ମୁଖ୍ୟମନ୍ତ୍ରୀ କ'ଣ ପଚାରୁଛନ୍ତି ଲୋକଙ୍କୁ, ଏ କଥା ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବା ଉଚିତ। ଯେହେତୁ ସେ ଜାଣନ୍ତି ନାହିଁ ସେ କ'ଣ କହୁଛନ୍ତି, ଯାହା ଲେଖା ଦିଆଯାଏ ସେୟା ହିଁ ପଢ଼ନ୍ତି। ତେଣୁ ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟ। ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ 19 ବର୍ଷ ଧରି କ୍ଷମତାରେ ଓଡ଼ିଶାବାସୀ ରଖିଛନ୍ତି, ଯେ ଓଡ଼ିଶାର ଲୋକଙ୍କର, ସାଧାରଣ ଲୋକଙ୍କର ଦୁଃଖ କ'ଣ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ। ଝାରସୁଗୁଡ଼ାର ବିକାଶର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ସେଥିରେ, ଯେ ଝାରସୁଗୁଡ଼ାର ବିକାଶ ଯୁଗାନ୍ତକାରୀ ପଦକ୍ଷେପ ନରେନ୍ଦ୍ର ମୋଦି ନେଲେ, ଇତିହାସ ସୃଷ୍ଟି ହେଲା। ସ୍ୱାଧୀନତା ପରେ ପ୍ରଥମ ଥର କରି ବିମାନ ବନ୍ଦର, ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର ତିଆରି ହେଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ନାହିଁ। ସେଥିପାଇଁ କହିଲେ ଯେ ବିମାନ ବନ୍ଦରଟି ହେଇ କିଛି ଲାଭ ହେଇନାହିଁ। ଏ କଥା କହିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ ନବଦାସଙ୍କର ମିଶ୍ରଣ ପ୍ରକ୍ରିୟା ଅବସରରେ ଯାହା ସେଠି ଦେଖିବାକୁ ମିଳିଲା, ଯେଉଁ ପ୍ରକାର ଛବି ସେଠି ଦେଖିବାକୁ ମିଳିଲା, ଇଏ ଏକ ଅସାଧୁ ମେଣ୍ଟ। ନବୀନ ବାବୁ କଂଗ୍ରେସ ଦଳକୁ ଭାଙ୍ଗିକିରି ସେଠୁ ନେତାମାନଙ୍କୁ ନେଇକିରି ବଳବାନ ହେବେ ଆଉ 2019ରେ ବିଜେପି ସହିତ ଲଢ଼ିବେ। ଏ ପ୍ରକାର ଯେଉଁ କଳ୍ପନା ରଖିଛନ୍ତି, ଯୋଜନା ରଖିଛନ୍ତି, ଏ ଯୋଜନା ପଶ୍ଚିମ ଓଡ଼ିଶାରେ ତ ଫେଲ୍ ମାରିବ, ପୂର୍ବ ଓଡ଼ିଶାରେ ମଧ୍ୟ ଫେଲ୍ ମାରିବାକୁ ଯାଉଛି।